ଦଳ କହୁଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି। ବିଜୁ ଛାତ୍ର ଜନତା ଦଳର ଅଫିସିଆଲ ଫେସବୁକ୍ ଓ ଟ୍ୱିଟରରେ ଦିଆଯାଇଛି ଏହି ଜଘନ୍ୟ ଭୁଲ ତଥ୍ୟ। ଏହି ଛାତ୍ର ସଂଗଠନର ନେତାଙ୍କ ଜ୍ଞାନ ଯଦି ଏମିତି ତାହେଲେ ଗାଁ ଗହଳିରେ ସାଧାରଣ ଛାତ୍ର ସମର୍ଥକ କ'ଣ ଜାଣୁଥିବେ ଏହା ସହଜରେ ଅନୁମାନ କରିହେଉଛି। ଏଠି ଆମେ ଜଣାଇ ଦେବାକୁ ଚାହୁଁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଭାରତର ପ୍ରଥମ ଗୃହମନ୍ତ୍ରୀ ଆଉ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି। ତେବେ ଗତକାଲି ଅର୍ଥାତ୍ 31 ଅକ୍ଟୋବର ଥିଲା ଲୌହ ମାନବଙ୍କ ଜୟନ୍ତୀ। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ତା'ର ଫେସବୁକ୍ ଓ ଟ୍ୱିଟରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ଉପରାଷ୍ଟ୍ରପତି ବୋଲି ଉଲ୍ଲେଖ କରିଥିଲା। ବିଜୁ ବାବୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭଲ ଭାବେ ଜାଣିଥିଲେ, ତେବେ ତାଙ୍କ ନାମରେ ହୋଇଥିବା ଛାତ୍ର ସଂଗଠନ କିପରି ଏପରି ଭୁଲ କରିପାରିଲା? ବିଜୁ ଛାତ୍ର ଜନତା ଦଳର ଅଜବ ସାଧାରଣ ଜ୍ଞାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।